ମିନି ହିମାଳୟ ନାଁରେ ପରିଚୟ ପାଇଛି ଶିମିଳିପାଳ। ଜଙ୍ଗଲ ବୋଝେଇ ପାହାଡ଼, ଅନେକ ନଦନଦୀ ଓ ଭୀମ ସୁନ୍ଦର ଜଳପ୍ରପାତ ଶିମିଳିପାଳକୁ କରିଛି ଅନନ୍ୟ ଆଉ ସ୍ୱତନ୍ତ୍ର। ଏହାର ପାଦଦେଶରେ ଯୁଗ ଯୁଗର ଧାର୍ମିକ ବିଶ୍ୱାସକୁ ଉଜ୍ଜୀବିତ କରି ସୃଷ୍ଟି ହୋଇଥିବା ସୀତାକୁଣ୍ଡ ଜଳପ୍ରପାତ ମୟୂରଭଞ୍ଜ ପର୍ଯ୍ୟଟନରେ ନେଇଛି ଏକ ସ୍ୱତନ୍ତ୍ର ସ୍ଥାନ। ଜିଲ୍ଲାର 19 ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ସୀତାକୁଣ୍ଡର ପରିବେଶ ନିଆରା। ଏଠାରେ ରହିଛି ମାଳମାଳ ପାହାଡ଼ ଆଉ ନିଘଞ୍ଚ ଜଙ୍ଗଲ। ପାହାଡ଼ର ଉଚ୍ଚା ପଥର ଚଟାଣରୁ କଅଁଳା ବାଛୁରୀ ପରି ଭୂମିକୁ ଲମ୍ଫ ପ୍ରଦାନ କରିଛି ଧାରାଧାର ଜଳଧାର। ସ୍ୱଚ୍ଛ ଶୀତଳ ଏହି ଜଳଧାରା ଶିଳାଖଣ୍ଡ ଉପରୁ ଝରିଆସି ନିମ୍ନ ଭାଗରେ ଥିବା କୁଣ୍ଡରେ ପତିତ ହୋଇଛି ଓ ସେଠାରୁ ସମତଳ ଅଞ୍ଚଳ ଆଡ଼କୁ ଗଡ଼ି ଚାଲିଛି। ଏହାର ଶାନ୍ତ ସ୍ନିଗ୍ଧ ପ୍ରାକୃତିକ ପରିବେଶ ଓ ସୁନ୍ଦର ଜଳପ୍ରପାତ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ଡିସେମ୍ବରଠାରୁ ମାର୍ଚ୍ଚ ଯାଏଁ ପଡ଼ୋଶୀ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସମେତ ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପହଞ୍ଚିଥାନ୍ତି ପର୍ଯ୍ୟଟକ। ଶିମିଳିପାଳର ପ୍ରଥମ ଆରମ୍ଭ ଆମର ସୀତାକୁଣ୍ଡରୁ, ସେଥିପାଇଁ ଆମେ ସମସ୍ତେ ପ୍ରତ୍ୟେକ ବର୍ଷ ଏଇଠିକୁ ଆସୁ। ତାପରେ ପୁଣି ଆଜି ତ 20 ତାରିଖ ଭିତରେ ଆମେ ଏଇଠିକୁ ଆସୁ, ପୁଣି ଧୀରେ ଧୀରେ ଆଗକୁ ଶିମିଳିପାଳ ପର୍ବ ଲୁଲୁଙ୍ଗ ଯିବୁ, ତାପରେ ଆଗକୁ ଆଗକୁ ଆମେ ବଢ଼ି ବଢ଼ି ଯାଉ। ପ୍ରତ୍ୟେକ ବର୍ଷ ଆମେ ଆସୁ। ବହୁତ ଅଚ୍ଛା ଲଗା, ବହୁତ ଅଚ୍ଛା ହେ, ନେଚୁରାଲ ବ୍ୟୁଟି ହେ, ବହୁତ ମଜା ଆରା ଦେଖକେ। ଶୀତ ବଢ଼ିବା ସହିତ ସୀତାକୁଣ୍ଡ ପାଲଟିଛି ପ୍ରମୁଖ ପସନ୍ଦ। ସ୍ଥାନୀୟ ବାସିନ୍ଦାଙ୍କ ସମେତ ବାହାର ରାଜ୍ୟରୁ ଆସୁଛନ୍ତି ପର୍ଯ୍ୟଟକ। ଜିଲ୍ଲା ସଦର ମହକୁମା ବାରିପଦାଠାରୁ 22 କିଲୋମିଟର ଦୂର ତଥା ଶିମିଳିପାଳର ପ୍ରବେଶ ପଥ ଲୁଲୁଙ୍ଗଠାରୁ 2 କିଲୋମିଟର ଏହି ସୀତାକୁଣ୍ଡ ଜଳପ୍ରପାତରେ ଦଳ ଦଳ ଆଗନ୍ତୁକଙ୍କ ଉତ୍ସାହ ଦେଖିବାକୁ ମିଳୁଛି। କେଉଁଠି ବଣଭୋଜିର ଆସର ଚାଲିଛି ତ କେଉଁଠି ଜଳପ୍ରପାତକୁ ପଛ କରି ଉଠାଯାଉଛି ସେଲ୍ଫି। ପରିବାର ପ୍ରିୟଜନଙ୍କୁ ଧରି ଦୂରଦୂରାନ୍ତରୁ ଆସିଥିବା ପର୍ଯ୍ୟଟକଙ୍କ ମୁହଁରେ ଏବେ ସୀତାକୁଣ୍ଡର ପ୍ରଶସ୍ତି ଶୁଣିବାକୁ ମିଳୁଛି। ମୋତେ ଏତେ ବଢ଼ିଆ ଲାଗୁଛି, ମୋତେ ପ୍ରକୃତିର ସୌନ୍ଦର୍ଯ୍ୟ ଆମ ମୟୂରଭଞ୍ଜ ତମେ ଏତେ ସୁନ୍ଦର ତମେ ଭାଷା ନାହିଁ କହିବା ପାଇଁ, ବହୁତ ଭଲ ଲାଗିଲା, ବହୁତ ଆମେ ଏନ୍ଜୟ କଲୁ। ବହୁତ ବଢ଼ିଆ ଲାଗୁଛି, ସୀତାକୁଣ୍ଡ ଶୁଣିଥିଲି କିନ୍ତୁ ମୁଁ ଦେଖିନଥିଲି, ବହୁତ ବଢ଼ିଆ ଗଛ ପାହାଡ଼ ପଥର ବଢ଼ିଆ ଲାଗୁଛି। ବିଶାଳକାୟ ଗ୍ରୀଷ୍ମଙ୍ଗ, ନିଘଞ୍ଚ ଜଙ୍ଗଲ, ସୁନ୍ଦର ଜଳପ୍ରପାତ ଓ ସୁଲୁସୁଲିଆ ଶୀତଳ ପବନ ପାଇଁ ସୀତାକୁଣ୍ଡ ପାଇପାରିଛି ନିଆରା ମାନ୍ୟତା। ଏହି ମାନ୍ୟତାକୁ ନିରନ୍ତର ବଜାୟ ରଖିବାକୁ ହେଲେ ଆବଶ୍ୟକ ରାତ୍ରି ବିଶ୍ରାମସ୍ଥଳୀ ସାଙ୍ଗକୁ ଅନ୍ୟାନ୍ୟ ଭିତ୍ତିଭୂମି। ମୟୂରଭଞ୍ଜ ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହିତ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।